ଓଡ଼ିଶାରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ଜମୁଇ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଏ ନିର୍ବାଚନୀ ସଭା ନୁହେଁ, ବିଜୟୀ ସଭା। ଫିର ଏକ ବାର ମୋଦି ସରକାରର ନାରା ଦେଇଛନ୍ତି ମୋଦି। ଏ ନିର୍ବାଚନ ବିକଶିତ ବିହାରର ସ୍ୱପ୍ନକୁ ପୂରଣ କରିବାର ନିର୍ବାଚନ। ଏହା ସହ ଇଣ୍ଡି ମେଣ୍ଟକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଓ ଆର୍ଜେଡି ଭଳି ଦଳ ଦେଶର ନାଁକୁ ଖରାପ କରୁଛନ୍ତି। ରେଳବାଇ ନାଁରେ ଗରିବଙ୍କ ଜମି ହଡପ କରିବା କଥା ବି ଉଠାଇ ଲାଲୁ ପ୍ରସାଦ ଯାଦବଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ତେବେ ଏନ୍ଡିଏର ଗୋଟିଏ ଲକ୍ଷ୍ୟ ବିକଶିତ ଭାରତର ନିର୍ମାଣ ବୋଲି କହିଛନ୍ତି ମୋଦି। ୟାଦ କିଜିଏ, ରେଲୱେ ମେଁ ଭର୍ତ୍ତି କେ ନାମ ପର ଜୋ ଲୋଗ ଗରିବ ଯୁବାଓଁ ସେ ଜମିନ ଲିଖବା ଲେ ବୋ ବିହାର କେ ଯୁବାଓଁ କା କଭି ଭଲା ନହିଁ କର ସକତେ। ଏକ ଔର କଂଗ୍ରେସ ଔର ଆର୍ଜେଡି ଜୈସି ପାର୍ଟିଆଁ ହୈଁ ଜିନ୍ହୋନେ ଅପନି ସରକାର କେ ସମୟ ପୁରୀ ଦୁନିଆ ମେଁ ଦେଶ କା ନାମ ଖରାପ କିୟା ଥା। ଦୂସରୀ ଔର ବିଜେପି ଔର ଏନ୍ଡିଏ ହୈଁ ଜିସକା ଏକ ହି ଲକ୍ଷ୍ୟ ହୈ ବିକଶିତ ଭାରତ କା ନିର୍ମାଣ, ଖୁସହାଲ ବିହାର କା ନିର୍ମାଣ। ବିହାର ପରେ ପଶ୍ଚିମବଙ୍ଗର କୁଚବିହାରରେ ମୋଦି ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ। ଏ ଅବସରରେ ପିଏମ୍ କହିଛନ୍ତି ଆପଣଙ୍କ ସ୍ୱପ୍ନ ହିଁ ମୋଦିର ଗ୍ୟାରେଣ୍ଟି। ମୋଦି ସରକାର ଦେଶର ବିକାଶ, ଆତଙ୍କବାଦ ମୁକ୍ତ ଭାରତ ଲାଗି କଠୋର ନିଷ୍ପତ୍ତି ନେବାରେ ପଛଘୁଞ୍ଚା ଦେଇନାହିଁ। କୁଟବିହାରରେ ମଧ୍ୟ ମୋଦି କଂଗ୍ରେସ ଓ ଟିଏମ୍ସିକୁ କଡ଼ା ସମାଲୋଚନା କରିଛନ୍ତି। ଏଠାରେ ପ୍ରଧାନମନ୍ତ୍ରୀ ସନ୍ଦେଶ ଖାଲି ଘଟଣାକୁ ନେଇ ଟିଏମ୍ସିକୁ ସମାଲୋଚନା କରିଥିଲେ। କହିଥିଲେ ଅଭିଯୁକ୍ତକୁ ସୁରକ୍ଷା ଦେବାକୁ ମମତା ସରକାର ସବୁ ବଳ ଲଗାଇ ଦେଇଥିଲେ, ହେଲେ ବିଜେପି ସନ୍ଦେଶ ଖାଲିରେ ପୀଡ଼ିତଙ୍କୁ ନିଶ୍ଚିତ ନ୍ୟାୟ ପ୍ରଦାନ କରିବ। ସେପରି ଦୁର୍ନୀତି ପ୍ରସଙ୍ଗରେ ଇଣ୍ଡି ମେଣ୍ଟକୁ ଟାର୍ଗେଟ କରି ମୋଦି କହିଛନ୍ତି ମୁଁ କହୁଛି ଦୁର୍ନୀତି ହଟାଏ, କିନ୍ତୁ ସେମାନେ କହୁଛନ୍ତି ଦୁର୍ନୀତିଗ୍ରସ୍ତଙ୍କୁ ବଞ୍ଚାଅ। ଟିଏମ୍ସି କଂଗ୍ରେସ ଓ ଲେଫ୍ଟ କି ରାଜନୀତି ଝୁଠ ପର ଭ୍ରମ ଫୈଲାନା और अपप्रचार पर टिकी हुई है। इंडी गठबंधन अपने आप में झूठ और भ्रम का प्रत्यक्ष उदाहरण है। यहां टीएमसी, लेफ्ट और कांग्रेस वाले आपस में लड़ाई करते दिखते हैं, लेकिन दिल्ली में सारे एक साथ रहते हैं। ବିହାର ଓ ପଶ୍ଚିମବଙ୍ଗରେ ମୋଦି କହିଛନ୍ତି ଗତ 10 ବର୍ଷରେ ତାଙ୍କର ସରକାର ଯାହା କରିଛି ତାହା କେବଳ ଟ୍ରେଲର, ଆଗକୁ ଫିଲ୍ମ ଆସିବ। ଦେଶର ବିକାଶ ଲାଗି ପୁଣି ଥରେ ବିଜେପି ସରକାର ଗଠନ ଲାଗି ଭୋଟ ଦେବାକୁ ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।